କିଛି ଖବର ଖାଲି ଖବର ନୁହେଁ, ସେଗୁଡ଼ିକ ବାସ୍ତବ ଜୀବନରେ ଏକ ଆଘାତ ଦେଇଥାଏ। ଏହି ସପ୍ତାହ ଭାରତ ପାଇଁ ବେଶ୍ କଷ୍ଟଦାୟକ ଥିଲା। ଚାରିଟି ସ୍ଥାନରେ ଘଟିଗଲା ଚାରିଟି ଦୁର୍ଘଟଣା, ଯାହା ଶତାଧିକ ପରିବାର ମେରୁଦଣ୍ଡକୁ ଭାଙ୍ଗିଦେଲା। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ଯାହା ଅହମ୍ମଦାବାଦଠାରେ 12 ଜୁନରେ ଘଟିଥିଲା। ସେଦିନର ସକାଳ ସାଧାରଣ ଏକ ସକାଳ ଥିଲା, କିନ୍ତୁ ଉଡ଼ାଣ ଆରମ୍ଭ ହେଲା ବେଳେ ଏୟାର ଇଣ୍ଡିଆର ବୋଇଂ 787 ବିମାନ ଆକାଶରୁ ଖସି ଏକ ହଷ୍ଟେଲ ଉପରେ ପଡ଼ିଗଲା। 241 ଜଣ ଯାତ୍ରୀଙ୍କ ମଧ୍ୟରୁ କେବଳ ଜଣେ ଜୀବନ୍ତ ରହିପାରିଲେ। ଏକ ମୁହୂର୍ତ୍ତ ଆଗରୁ ଯେଉଁମାନେ ହସୁଥିଲେ, ସେମାନେ ପରେ ଚିହ୍ନାଯିବା ଯୋଗ୍ୟ ମଧ୍ୟ ରହିଲେ ନାହିଁ। ପୁନେ ବ୍ରିଜ୍ ଦୁର୍ଘଟଣା ଇନ୍ଦ୍ରାୟଣୀ ନଦୀ ଉପରେ ଘଟିଗଲା। 15 ଜୁନ୍ ରାତି, ଭୟଙ୍କର ବର୍ଷା ହେଉଥିଲା। 93 ମସିହାରେ ତିଆରି ହୋଇଥିବା ଏ ବ୍ରିଜ୍ ହଠାତ୍ ଭାଙ୍ଗିଗଲା। ଜଳଧାରା ମଧ୍ୟରେ ଲୋକମାନେ ବହିଗଲେ। ଚାରି ଜଣଙ୍କ ମୃତ୍ୟୁ ଓ 50ରୁ ଅଧିକ ଲୋକ ଆହତ ହେଲେ। ସ୍ଥାନୀୟ ଲୋକମାନେ ପୂର୍ବରୁ ଯେ ବ୍ରିଜ୍ ଦୁର୍ବଳ ଅଛି ବୋଲି ଅନେକ ଥର କହିଥିଲେ। ଯଦି ଆଗରୁ କାର୍ଯ୍ୟ ହୋଇଥାନ୍ତା, ତେବେ ସାୟଦ ଏହି ମୃତ୍ୟୁ ଟଳି ଯାଇଥାନ୍ତା। କେଦାରନାଥ ହେଲିକପ୍ଟରର ଦୁର୍ଘଟଣା, ଯାହାକି 15 ଜୁନରେ ଘଟିଥିଲା। ଚାରିଧାମ ଯାତ୍ରା ଚାଲିଥିଲା। ଏକ ହେଲିକପ୍ଟର, ଯେଉଁଥିରେ ସାତ ଜଣ ଯାତ୍ରୀ ଥିଲେ, କିନ୍ତୁ ଅଚାନକ ଦୁର୍ଘଟଣା ଘଟିଗଲା, ଯେଉଁଠି ସମସ୍ତଙ୍କ ମୃତ୍ୟୁ ହେଲା। ସେଥିରେ ଦୁଇଟି ଶିଶୁ ମଧ୍ୟ ଥିଲେ। ଏହା ଗତ 6 ସପ୍ତାହ ମଧ୍ୟରେ ଏହି ରୁଟ୍ରେ ପଞ୍ଚମ ଦୁର୍ଘଟଣା। ଆସ୍ଥାର ଯାତ୍ରା ଏବେ ଆତଙ୍କର ଯାତ୍ରା ହୋଇପଡ଼ିଛି। ନାଗପୁର ଫାର୍ମା ବିସ୍ଫୋରଣ ଘଟିଲା। 17 ଜୁନରେ ଏକ ରାସାୟନିକ କାରଖାନାରେ ବିସ୍ଫୋରଣ ଏକ ରିଏକ୍ଟରରେ ଫାଟିଗଲା। କିଛି ମୃତ୍ୟୁବରଣ କଲେ ଓ 6 ଜଣ ଆହତ ହେଲେ। ଏ ଘଟଣା ପଛରେ ଅସୁରକ୍ଷିତ ପରିବେଶ, ଅବ୍ୟବସ୍ଥିତ ଯନ୍ତ୍ରଣା। ସେଠାରେ କାମ କରୁଥିବା ଲୋକମାନେ କହୁଛନ୍ତି, ଆମ ପ୍ରାଣର ମୂଲ୍ୟ କ'ଣ କେବଳ ଏକ ନ୍ୟୁଜ୍ ହେବା ପାଇଁ? ଏହି ଦୁର୍ଘଟଣା କେବଳ ସାଧାରଣ ଦୁର୍ଘଟଣା ନୁହେଁ। ପ୍ରାଣ ହରାଇଥିବା ପ୍ରତିଟି ଜୀବନ କାହାରି ପୁଅ ଥିଲେ, କାହାରି ମା ଥିଲେ, କାହାରି ସ୍ୱପ୍ନ ଥିଲେ। ଆମେ ପ୍ରତି ସପ୍ତାହ ଶ୍ରଦ୍ଧାଞ୍ଜଳି ଦେଉ, ମୃତ୍ୟୁ ପାଇଁ ମହମବତୀ ଜଳାଉ, କିନ୍ତୁ ପ୍ରଶ୍ନ ଏହା ନୁହେଁ ଯେ କେତେ ଲୋକ ମରୁଛନ୍ତି। ପ୍ରଶ୍ନ ଏହା ଯେ ଆମେ ଆଖି କେବେ ଖୋଲୁଛୁ? କେତେଦିନ ପର୍ଯ୍ୟନ୍ତ ଆମେ ହରାଇଦେବା ପରେ ହିଁ ପଶ୍ଚାତାପ କରିବୁ? ଯେତେବେଳେ ଗୋଟିଏ ଘରର ଆଲୋକ ଲିଭିଯାଏ, ସେତେବେଳେ ଦେଶର ଆଖି ଖୋଲିବା ଉଚିତ ନୁହେଁ କି? ଏହା ଆଗରୁ ହେବା ଦରକାର। କିଏ ଜୀବନ ଛାଡ଼ି ଚାଲିଗଲା ପରେ ହିଁ କାହିଁକି ଆମେ ପଶ୍ଚାତାପ କରୁ? ବ୍ୟୁରୋ ରିପୋର୍ଟ, କମିଂ ଟାଇମ୍ସ।